ଆଜି ଭିକାରୀକୁ ନେଇକିରି କିଛି ଭଲ କଥା ଶିଖିବା। କାହିଁକି ସେମାନେ ଭିକ ମାଗନ୍ତି ଆଉ କେଉଁ କାରଣରୁ ମାଗନ୍ତି, ସେସବୁ ଆଜି ସବୁ ଶିଖିବା। ଭିକାରୀ ଭିକ ମାଗିବା ଗୋଟିଏ ଅତିହୀନ କାମ। ଭିକ ମାଗିବା ଗୋଟିଏ ଅତିହୀନ କାମ। ଏହା ଗୋଟିଏ ବଡ଼ ପାପ ମଧ୍ୟ। ଏହା ଗୋଟିଏ ବଡ଼ ପାପ ମଧ୍ୟ। रुको जरा, सबर करो, बोला। ଭିକ ମାଗିଲେ ମଣିଷର ସମ୍ମାନ ରୁହେନି। ମାତ୍ର ଏପରି ଲୋକଙ୍କ ସଂଖ୍ୟା ଅତି କମ୍। ଏପରି ଲୋକଙ୍କ ସଂଖ୍ୟା ଅତି କମ୍। ତେଣୁ ଆମେ ଭାରତର ବହୁତ ଭିକାରୀ ଦେଖୁ ରେଳ ଷ୍ଟେସନ ପାଖରେ, ତୀର୍ଥ ସ୍ଥାନରେ ଓ ମନ୍ଦିର ପାଖରେ ବହୁତ ଭିକାରୀ ଭିକ ମାଗନ୍ତି। ମନ୍ଦିର ପାଖରେ ବହୁତ ଭିକାରୀ ଭିକ ମାଗନ୍ତି। ଭିକ ମାଗିବା ପାଇଁ ବହୁତ ଭିକାରୀ ଦ୍ୱାର ଦ୍ୱାର ବୁଲନ୍ତି। ଆଉ ଭିକ ମାଗିବା ଲାଗି ଗାଁ ସାହି ଦ୍ୱାର ଦ୍ୱାର ବୁଲନ୍ତି। ଭିକ ମାଗିବାର କାରଣ: ପ୍ରାଚୀନ କାଳରେ ଋଷିମାନଙ୍କ ଆଶ୍ରମରେ ରହି ପଢ଼ୁଥିବା ହିନ୍ଦୁ ଶିଷ୍ୟମାନେ ନିଜ ଗୁରୁଙ୍କ ପାଇଁ ଭିକ୍ଷା କରୁଥିଲେ। ପ୍ରାଚୀନ କାଳରେ ଋଷିମାନଙ୍କ ଆଶ୍ରମରେ ରହି ପଢ଼ୁଥିବା ହିନ୍ଦୁ ଶିଷ୍ୟମାନେ ନିଜ ଗୁରୁଙ୍କ ପାଇଁ ଭିକ୍ଷା ମାଗୁଥିଲେ। लेने का ପାଇଁ ଭିକ୍ଷା ମାଗୁଥିଲେ। କିନ୍ତୁ ଏମାନଙ୍କୁ ଭିକାରୀ କୁହାଯାଉ ନଥିଲା। ଯାହା ଦ୍ୱାରକୁ ଏମାନେ ଭିକ୍ଷା ପାଇଁ ଯାଉଥିଲେ, ସେ ତାଙ୍କର ପାଦପୂଜା କରୁଥିଲା। ଏମାନେ କେବଳ ଜୀବନ ରଖିବା ପାଇଁ ଅଳପ କେତୋଟି ଗୋରୁ ଭିକ୍ଷା ନିଅନ୍ତି। ବାକି ସବୁ ସମୟ ତପ ଓ ଧର୍ମଚର୍ଚ୍ଚାରେ କଟାନ୍ତି। କିନ୍ତୁ ବହୁତ ଦିନ ପରେ ପ୍ରକୃତ समझ रहे हो आप? समझ ବହୁ ଲୋକ ଜପ ତପ ଛାଡ଼ି ଧନ ଅର୍ଜନ କରିବା ପାଇଁ ଭିକ୍ଷା ମାଗିଲେ। ଭିକମଗା ଧନରେ ମହାଜନ ପାଲଟିଲେ। ଭିକ ମାଗିବାରେ ଆଶ୍ରମରେ ପଡ଼େ ନାହିଁ। ସହଜରେ ହାତକୁ ଧନ ଚାଲିଆସେ। ତେଣୁ ନାନା ପ୍ରକାର ବାହାନା କରି ବହୁତ ସବଳ ଲୋକ ଭିକ ମାଗୁଛନ୍ତି। ଅବଶ୍ୟ ଅନ୍ଧ, ଛୋଟା, ରୋଗଣା ଲୋକେ ଅନ୍ୟ ଉପାୟ ନ ପାଇ ଭିକ ମାଗୁଛନ୍ତି। କିନ୍ତୁ ଦେଖାଯାଉଛି, ବହୁତ ସବଳ ଲୋକ ଭିକ ମାଗିବାକୁ ନିଜର ବ୍ୟବସାୟ କଲେଣି। ଏହିସବୁ କାରଣରୁ ଭାରତରେ ବହୁତ ଭିକାରୀ ଦେଖିବାକୁ ମିଳନ୍ତି। ଆଜି ତ ଶିଖିଲେ ଭିକାରୀ ଭିକାରୀକୁ ନେଇକରି କିଛି ଭଲ କଥା ଶିଖିଲେ। ଭିକାରୀ ଭିକ ମାଗିବାର କାରଣ କ'ଣ? ସେମାନେ ଭିକ ମାଗିବାର କାରଣ କ'ଣ? ପ୍ରାଚୀନ କାଳରେ ଋଷିମାନଙ୍କ ଆଶ୍ରମରେ ରହି ପଢ଼ୁଥିବା ହିନ୍ଦୁ ଶିଷ୍ୟମାନେ ନିଜ ଗୁରୁଙ୍କ ପାଇଁ ଭିକ୍ଷା ମାଗୁଥିଲେ। ସେଥିପାଇଁ ଭିକ ମାଗୁଛନ୍ତି ଏବେ ବି। रुको जरा, सबर करो, बोला धक्का। ତାପରେ ଶିଖିବା ଭାରତୀୟ ଭିକାରୀର ଦୈନନ୍ଦିନ ଜୀବନ ତାର କେମିତି ବିତଉଛି। ଭାରତୀୟ समझ रहे हो? समझ रहे हो आप? ଉଠେ, ଦିନ ସାରା ବୁଲି ବୁଲି ଭିକ ମାଗେ। ସେ ବଡ଼ ବଡ଼ ଧନୀ ଲୋକଙ୍କ ଦ୍ୱାରକୁ ଯାଏ ନାହିଁ, କାରଣ ସେମାନେ ଦରୱାନ ଦ୍ୱାରା ତାକୁ ତଡ଼ି ଦିଅନ୍ତି କିମ୍ବା କୁକୁର ଲଗାଇ ଦିଅନ୍ତି। ମଧ୍ୟବିତ୍ତ ଲୋକଙ୍କ ଦ୍ୱାରରେ ଭିକ ମାଗେ। ତାର ପ୍ରତିଦିନ ଆୟ ସମାନ ନୁହେଁ। ସହର ବଜାରରେ ଭିକାରୀମାନେ ଆପଣା ଭିତରେ ଗୋଟିଏ ମମତା ସୃଷ୍ଟି କରିଥାନ୍ତି। ସେମାନେ କଥାବାର୍ତ୍ତା ହୋଇ କେଉଁ ଦଳ ସହରର କେଉଁ ଅଞ୍ଚଳକୁ ଭିକ ମାଗିବାକୁ ଯିବ, ତାହା ଠିକ୍ କରନ୍ତି। ରେଳଗାଡ଼ିର ଗୋଟିଏ ଡବାରେ ଦୁଇ ଜଣ ଭିକାରୀ ଭିକ ମାଗନ୍ତି ନାହିଁ। ଜଣେ ଭିକ ମାଗୁଥିବାର ଦେଖିଲେ ଅନ୍ୟ ଭିକାରୀଟି ସେ ଡବା ଛାଡ଼ି ଅନ୍ୟ ଡବାକୁ ଯାଏ। ଭିକାରୀଟାର ପୋଷାକପତ୍ର ଦେଖିବା ସ୍ୱପ୍ନ। ସେ ଚିରାକନା ପିନ୍ଧି ଭିକ ମାଗୁଥାଏ। ରାତି ହେଲେ ବରଗଛ ମୂଳେ କିମ୍ବା ତୋଟାରେ ଶୋଇପଡ଼େ। ଶେଷ କଥା, ଭିକ ମାଗିବା ଭାରି ଖରାପ କାମ। ସବଳ ଲୋକ ଭିକ ମାଗିଲେ ଦେଶର ସମ୍ପଦ ବଢ଼ିପାରେ ନାହିଁ। ତେଣୁ ଦେଶ ଗରିବ ହୋଇଯାଏ। ଇଂଲଣ୍ଡ ଦେଶରେ ଭିକମଗା ଏକ ଅପରାଧ। କେହି ଯଦି ଭିକ ମାଗେ, ତେବେ ପୋଲିସ ଥାନାକୁ ଧରିନିଏ। ସେ ଜେଲ ଦଣ୍ଡ ପାଏ। ଜେଲ ଭିତରେ ତାଙ୍କୁ ଖଟି କରି ଖାଇବାକୁ ପଡ଼େ। ଭାରତରେ ମଧ୍ୟ ସେପରି ଆଇନ ହେବା ଉଚିତ। କିନ୍ତୁ ତା ପୂର୍ବରୁ ସରକାରଙ୍କର ବେକାର ଲୋକମାନଙ୍କୁ କାମ ଯୋଗାଇ ଦେବା ଦରକାର। ଅନ୍ଧ, ଛୋଟା ଓ ରୋଗୀଙ୍କ ପାଇଁ ଅଲଗା ଅଲଗା ଆଶ୍ରୟ ଭବନ ଖୋଲିବା ଆବଶ୍ୟକ। ଭିକ ମାଗିବାର କାରଣ କ'ଣ ଶିଖିଲେ। ଭିକାରୀ କେଉଁ କାରଣରୁ ଭିକାରୀ, ଆଉ ଭାରତୀୟ ଭିକାରୀର ଦୈନନ୍ଦିନ ଜୀବନ ତାର କେମିତି ବିତୁଛି, ସେସବୁରେ ଶିଖିଲେ। ଆଉ ଶେଷ କଥା ହେଲା, ଭିକ ମାଗିବା ଭାରି ଖରାପ କାମ। ସବଳ ଲୋକ ଭିକ ମାଗିଲେ ଦେଶର ସମ୍ପଦ ବଢ଼ିପାରେ ନାହିଁ, ଆଉ ତେଣୁ ଦେଶ ଗରିବ ହୋଇଯାଏ। ଇଂଲଣ୍ଡ ଦେଶରେ ଭିକ ମଗା ଏକ ଅପରାଧ। ଇଂଲଣ୍ଡ ଦେଶରେ ଭିକ ମଗା ଏକ ଅପରାଧ। କେହି ଯଦି ଭିକ ମାଗେ, ତେବେ ପୁଲିସ ଥାନାକୁ ଧରି ନିଏ। ସେ ଜେଲ ଦଣ୍ଡ ପାଏ। ଜେଲ ଭିତରେ ତାକୁ ଖଟି କରି ଖାଇବାକୁ ପଡ଼େ। ଭାରତରେ ମଧ୍ୟ ସେହିପରି ଆଇନ ହେବା ଉଚିତ। ଆମ ଭାରତରେ ଏପର୍ଯ୍ୟନ୍ତ ସେଭଳି ଆଇନ ହେଇନି। କିନ୍ତୁ ତା ପୂର୍ବରୁ ସରକାରଙ୍କ ବେକାର ଲୋକମାନଙ୍କୁ କାମ ଯୋଗାଇ ଦେବା ଦରକାର। ଅନ୍ଧ, ଛୋଟା ଓ ରୋଗୀଙ୍କ ପାଇଁ ଅଲଗା ଅଲଗା ଆଶ୍ରୟ ଭବନ ଖୋଲିବା ଆବଶ୍ୟକତା। ଠିକ୍। ଆଜି ଜାଣିଲେ, ଶେଷ ଭିକାରୀକୁ ନେଇକରି କିଛି ଭଲ ଭଲ କଥା ଶିଖିଲେ। ଭିକ କାହିଁକି ମାଗନ୍ତି, ଭିକ ମାଗିବା ତାଙ୍କର କାରଣ କ'ଣ, କେଉଁ କାରଣରୁ ଭିକ ମାଗନ୍ତି। ପ୍ରାଚୀନ କାଳରେ ଋଷିମାନଙ୍କ ଆଶ୍ରମରେ ରହି ପଢ଼ୁଥିବା ହିନ୍ଦୁ ଶିଷ୍ୟମାନେ ନିଜ ଗୁରୁଙ୍କ ପାଇଁ ଭିକ୍ଷା କରୁଥିଲେ, ସେଥିପାଇଁ ଭିକ ମାଗନ୍ତି। ତାଙ୍କର କାରଣ ହେଉଛି ସେଇଆ।